ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନେ24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଏବେ ଯାହା ବଡ଼ ଖବର ଆସି ପହଞ୍ଚିଛି, ଚନ୍ଦକା ଦାସପୁରରେ ମହିଳାଙ୍କ ମୁଣ୍ଡ କାଟି ହତ୍ୟା ଘଟଣାରେ ମହିଳାଙ୍କ କଟାମୁଣ୍ଡ ମିଳିଛି। ଭରତପୁର ଫରେଷ୍ଟ ରିଜର୍ଭ ଜଙ୍ଗଲରୁ ପୁଲିସ କଟାମୁଣ୍ଡ ଠାବ କରିଛି। ଭୁବନେଶ୍ୱରରୁ ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ମିଳିବା ଘଟଣାରେ ପୋଲିସକୁ ମୃତ ମହିଳାଙ୍କ ପରିଚୟ ମିଳିଛି। କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଅନୁସାରେ ମହିଳାଙ୍କ ପରିଚୟ ପାଇବା ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଥିଲା। ସେମାନଙ୍କୁ ଘଟଣାସ୍ଥଳକୁ ନିଆଯାଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। କେଉଁଠି ଅଭିଯୁକ୍ତ କଟାମୁଣ୍ଡ ପକାଇଥିଲେ ତାହା ଦୁଇ ଅଭିଯୁକ୍ତ ଦେଖାଇଥିଲେ। ବଡିଠାରୁ 2 କିଲୋମିଟର ଦୂର ଭରତପୁର ଜଙ୍ଗଲରେ କଟାମୁଣ୍ଡଟି ପଡ଼ିଥିଲା। ମହିଳାଙ୍କ ମୁଣ୍ଡ କାଟି 2 କିଲୋମିଟର ଦୂରରେ ଅଭିଯୁକ୍ତ ପକାଇ ଦେଇଥିଲେ। ପୋଲିସ କଟାମୁଣ୍ଡକୁ ଉଦ୍ଧାର କରି ବ୍ୟାଗ୍ରେ ରଖିଥିଲା। ତେବେ ମୁଣ୍ଡଗଣ୍ଡିର DNA ପ୍ରୋଫାଇଲିଂ ହେବ। ପ୍ରକୃତରେ ମୁଣ୍ଡଟି ସମ୍ପୃକ୍ତ ମହିଳାଙ୍କର କି ନୁହେଁ ତାହା ଜଣାପଡ଼ିବ। ଜବତ ମୁଣ୍ଡକୁ ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଛି। ଧରାପଡ଼ିଥିବା 2 ଅଭିଯୁକ୍ତଙ୍କ ସହ ମହିଳାଙ୍କ ସମ୍ପର୍କ ଥିଲା। ଜଣେ ଯୁବକ ତାଙ୍କ ପାଖରେ ରହୁଥିଲେ ଓ ଅନ୍ୟ ଜଣେ ଯୁବକ ଯିବା ଆସିବା କରୁଥିଲେ। ଦୁଇ ଜଣଙ୍କ ସହ ସମ୍ପର୍କ ରଖିଥିବାରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ହତ୍ୟାକାଣ୍ଡର କାରଣ ପ୍ରେସ୍ ମିଟ୍ରେ ପୋଲିସ ଖୁଲାସା କରିବ। ଚନ୍ଦକା ଥାନାରେ ଫରେନ୍ସିକ୍ ଟିମ୍ ଓ DCP ପହଞ୍ଚିଛନ୍ତି। ତେବେ ଏହା ହିଁ ଥିଲା ଏହି ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ଆମ YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନେ24 ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ।